প্লছ টু চকেণ্ড ইয়াৰ এম আই এল ওড়িয়ৰ দুই হাজাৰ একৈশ পিলাং যি স্পেচিয়েল এগ্জাম হৈছিল সেই ফিফ্টি পৰচেণ্ট এম চি কু আছিল মানে পচাছ টি এম চি কু আছিল যিটো কি আমি আলোচনা কৰিব আজি আমি এক নম্বৰ ৰ পঁচিছ টি এম চি আলোচনা আলোচনাৰে আমি দুই নম্বৰ আ এম চি কু আলোচনা কৰিবে নিহি ভাৱে চাৰ্ট বক্সে আনচৰ দিয় মন দেকি শুন কাৰণ দুই হাজাৰ বাইছ বোৰ্ড পৰীক্ষা ইম্পৰ্টেণ্ট ৰব হেল্ল' দেখিবা প্ৰশ্ন কণ অ প্ৰত্যন তাত চাৰিগোটি লেখা সম্ভাৱ্য উত্তৰ দিয়া যায়মধৰ ঠিক উত্তৰটি বাখ ইৰ এক নম্বৰ ৰ পঁচিছটা এম চিকু আজি আলোচনা কৰিব দেখিব প্ৰথম প্ৰশ্ন কণ অহৰ স্নিগ্ধ কজল কাতি কেও নেত্ৰোছৱ সৃষ্টি কৰিছে অলকা পুৰিৰে পাটলিপুত্ৰ উকৰে না পুষ্পুৰৰে বাৰিহাৰ স্নিগ্ধ কজল কাতি কেনে নেত্ৰানে আনন্দৰ উৎসৱ সৃষ্টি কৰোৰে অপশন চার হেছতর পুষ্পপুরের বারি বাহার স্নিগ্ধ কজলকাটি পুষ্পপুরের নেত্রোচ্ছব সৃষ্টি করছে কাহকু উৎকল কমল কেশর বলে কুহযাই পুষ্পপুর ভুবনেশ্বরক নীলাচলক না কটক কু কাহকু উৎকল কমল কেশর বলে কুহযাই গোটে মোস্ট ইম্পর্ট্যাট কোশ্চেন কাহু নীলাচলক অপশন তিন হোক ঠিকুতর নীলাচলক নীলাচলক উৎকল কমল কেশর বলে কুহযাই କାହାଠାରେ ବଦାନତାର ମହତ୍ଵ ବଢ଼ିଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି କାହାଠାରେ ବଦାନତାର ମହତ୍ଵ ବଢ଼ିଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି ବିକାଶୀଠାରେ ଦରିଦ୍ର ଠାରେ ଧନୀଠାରେ ନା ରୋଗୀଠାରେ କାହାଠାରେ ବଦାନତାର ମହତ୍ଵ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି ଦରିଦ୍ର ଠାରେ ଦରିଦ୍ରଠାରେ ବଦାନତାର ମହତ୍ଵ ବଢ଼ିଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି ଶ୍ରେଣୀବୋଧ ନାରୀମାନଙ୍କର ପ୍ରବାହଟି କିପରି ଗତି କରୁଥିବ ବୋଲି ବର୍ଣ୍ଣିତ ହୋଇଛି ନିର୍ଜର ପରି ଐକ୍ୟଦାନ ପରି ବେଣୁସୂନ ପରି ନା ତଡ଼ିତ ସ୍ରୋତ ପରି ଶ୍ରେଣୀବୋଧ ନାରୀମାନଙ୍କର ପ୍ରବାହଟି କିପରି ଗତି କରୁଥିବ ବୋଲି ବର୍ଣ୍ଣିତ ହୋଇଛି କିପରି ଅପସନ୍ ଏକ ହେଉଛି ଠିକତର ନିର୍ଜର ପରି ହେଲା ନିର୍ଝର ପରି କିଏ ବାନର ବାନରୀଙ୍କ କ୍ରୀଡ଼ା ଦୂଳିକା ହୋଇଥିବାର ଉଲ୍ଲେଖ ଅଛି ମହାବନ ତାଳତରୁ ବଂଶବନ ନା ସିନ୍ଧୁବାତ କିଏ ବାନର ବାନରୀଙ୍କ କ୍ରୀଡ଼ା ଦୂଳିକା ହୋଇଥିବାର ଉଲ୍ଲେଖ ଅଛି କିଏ ଅପସନ୍ ତିନି ହେଉଛି ଠିକତର ବଂଶବନ ବଂଶବନ ବାନର ବାନରୀଙ୍କ କ୍ରୀଡ଼ା ଦୂଳିକା ହୋଇଥିବାର ଉଲ୍ଲେଖ ଅଛି ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି ଅମୁଲାତନ୍ତ୍ରକୁ ପ୍ରତିନିଧିଙ୍କୁ ସହାୟକଙ୍କୁ ନିଜେ ନିଜକୁ ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି କାହାକୁ ଅପସନ୍ ଚାରି ହେଉଛି ଠିକୁତର ନିଜେ ନିଜକୁ ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି ନ୍ୟାୟ ଅନ୍ୟାୟର ଧର୍ମ ଅଧର୍ମର ପାପ ପୁଣ୍ୟର ନା ଛୁଆଁଛୁଆଁର ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି କାହାର ଅପସନ୍ ଚାରି ହେଉଛି ଠିକତୁର ଛୁଆଁଛୁଆଁର ଭାରତକୁ ଛୁଆଁ ଅଛୁଆର ପୀଠସ୍ଥଳୀ ବୋଲି କୁହାଯାଇଛି ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି ବର୍ଣ୍ଣନା କରାଯାଇଛି ମେରୁଦଣ୍ଡ ବୋଲି ବର୍ଣ୍ଣନା କରାଯାଇଛି ପଦ ଚିହ୍ନ ବୋଲି ବର୍ଣ୍ଣନା କରାଯାଇଛି ସାର ଭତ୍ତା ବୋଲି ବର୍ଣ୍ଣନା କରାଯାଇଛି ନା ମୁଖଶାଳା ବୋଲି ବର୍ଣ୍ଣନା କରାଯାଇଛି ଇଏ ମଧ୍ୟ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି ବର୍ଣ୍ଣନା କରାଯାଇଛି କ'ଣ ଅପସନ୍ ଏକ ହେଉଛି ଠିକୁଦର ମେରୁଦଣ୍ଡ ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି ବର୍ଣ୍ଣନା କରାଯାଇଛି পুরোহিত নিজ আখি দুইটি মকচে ছেড়ের কোন হলাই দেখিলে। শিং লাঞ্জ গোড় অটা যেতবে ছে কুকুর করলা সেতবে পুরোহিত নিজ আখি দুইটি মকচি ছেলির কণ হলাই দেখিলে কণ অপশন দুই হচ্ছে ঠিক লাঞ্জ পুরোহিত নিজ আখি দিইটি মকচে ছেড়ের লাঞ্জ হলাই দেখিলে কি ছেড় আদরের ছাতি পাখে জাবুড়ি ধরে লাগিলা। অগাধু পাণু রাধু না পুরোহিত ছে আদররে ছাতি পাখে জাবুড় লাগিলা কি অগাধু অগাধু ছে আদররে ছাতি পাখে জাবু ধরে চাল লাগিলা জেলা পরিষদর সভার আলোচনা সভা তো কু কেউ বিষয় লা কৃষি বিষয় লা স্বাস্থ্য বিষয় লা শিক্ষা বিষয় লা পরিমল বিষয় লা ଜିଲ୍ଲା ପରିଷଦର ସଭାରେ ଆଲୋଚନା ପାଇଁ ସଭା ତଳକୁ କେଉଁ ବିଷୟ ଥିଲା କେଉଁ ବିଷୟ ଥିଲା ଶିକ୍ଷା ବିଷୟ ଥିଲା ସଭା ଉପରେ କେଉଁ ବିଷୟ ଥିଲା ସଭା ଉପରେ କୃଷି ବିଷୟ ଥିଲା ସଭା ଉପରେ କୃଷି ବିଷୟ ଥିଲା ସଭା ତଳେ ଶିକ୍ଷା ବିଷୟ ଥିଲା କେଉଁଠାରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି ଚୀନରେ ଆମେରିକାରେ ଋଷିଆରେ ନା ଭାରତରେ କେଉଁଠାରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି କେଉଁଠାରେ ଅପସନ୍ ଚାରି ହେଉଛି ଟିକୋତର ଭାରତରେ ଭାରତରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ବିଶେଷଜ୍ଞମାନଙ୍କ ଦ୍ୱାରା ଗବେଷକଙ୍କ ଦ୍ୱାରା ଅମଲାଙ୍କ ଦ୍ୱାରା ନା ଶାସକଙ୍କ ଦ୍ୱାରା ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ବୋଲି କୁହାଯାଇଛି କେଉଁମାନଙ୍କ ଦ୍ୱାରା ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ଶାସକମାନଙ୍କ ଦ୍ୱାରା ବା ଶାସକଙ୍କ ଦ୍ୱାରା ଭାରତବର୍ଷରେ ସବୁ କଥା ଶାସକଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ବୋଲି କୁହାଯାଇଛି ଏହି ପ୍ରବନ୍ଧଟିରେ କେଉଁ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା କିଏ କହିଛନ୍ତି ଗୋଲଘ ବିହାରୀ ଧଳ ଆମ ଦେଶର ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର କ'ଣ ନିର୍ଣ୍ଣୟ କରିବା କଷ୍ଟ ଇଏ ମଧ୍ୟ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ମେଧା ମୂଲ୍ୟ ପ୍ରତିଭାର ମୂଲ୍ୟ ମାନସିକତାର ମୂଲ୍ୟ ନା ଗୁଣାତ୍ମକ ମୂଲ୍ୟ ଆମ ଦେଶର ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର କ'ଣ ନିର୍ଣ୍ଣୟ କରିବା କଷ୍ଟ କ'ଣ ଗୁଣାତ୍ମକ ମୂଲ୍ୟ ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟକୁ ନିର୍ଣ୍ଣୟ କରିବା କଷ୍ଟ କେଉଁମାନଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଥିବାର କଥା କୁହାଯାଇଛି ରାଜାଙ୍କର ପୂର୍ବପୁରୁଷଙ୍କର ଶାସକଙ୍କର ନା ଉତ୍କଳ ସ୍ଵାମୀଙ୍କର କେଉଁମାନଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଥିବାର କଥା କୁହାଯାଇଛି ଅପସନ୍ ଦୁଇ ହଉଛି ଠିକୃତର ପୂର୍ବପୁରୁଷଙ୍କର ପୂର୍ବପୁରୁଷଙ୍କର ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିବାର କଥା କୁହାଯାଇଛି ଅଧଗତିକୁ କାହା ସହିତ ତୁଳନା କରାଯାଇଛି ଜଳଧାରା ସହିତ ଉଲ୍କାପାତ ସହିତ ବାୟୁ ଚଳନ ସହିତ ନା ଭୂସ୍କଳନ ସହିତ ଅଧଗତି କୁ କାହା ସହିତ ତୁଳନା କରାଯାଇଛି କୋଉଠୁ ଆସିଛି ଏଇଟା ବଡ଼ ବଣ କବିତା କବି ରାଧାନାଥ ରାୟ କହିଛନ୍ତି କଣ ଜଳଧାରା ପରି ହେଲ ଅଧଗତି অধগতিক কু জল ধারা সহ তুলনা করা যাই হল অধগতি কু জলর ধারা সহ তুলনা করা যাই এবার দেখবা ছ নম্বর প্রশ্ন প্রজাতন বুহা বলে কাহকু কুহযাই রাজধর্ম কুজর্ম প্রজাধর্ম না শ্রেষ্ঠ ধর্ম কু কাহকু প্রজাতধন বুহা বলে কুহযাই কো অপশনটা ঠিক হব অপচন দুই হ'ব টিকুতৰ ৰাজধৰ্মা মানৰ মানে এবেকাৰ ৰাজা মানৰ ধৰ্ম হ'ব কণ প্ৰজাতন বুহা বুলি ৰাজানাথ ৰায় বড় কবিতাৰে প্ৰজাতন বুহা বুলি ৰাজধৰ্ম কোৱা যায় লোভমত তেজী কেও গুণ ভজিবা কবি বৰ্ণনা কৰি ভজিব কবি বৰ্ণনা কৰি ৰজগুণ কু ভাষা কবি বৰ্ণনা কৰি তম গুণক ভজিব କବି ବର୍ଣ୍ଣନା କରିଛନ୍ତି ନା ସତଗୁଣକୁ ଭଜିବା ପାଇଁ କବି ବର୍ଣ୍ଣନା କରିଛନ୍ତି ଲୋଭ ମଦ ମୋହ ମାୟା ଏସବୁ ତେଜିକି ବା ବର୍ଜନ କରିକି କେଉଁ ଗୁଣ ଭଜିବା ପାଇଁ କବି ବର୍ଣ୍ଣନା କରିଛନ୍ତି ମାନେ କେଉଁ ଗୁଣକୁ ଆପଣେଇବା ପାଇଁ କବି ବର୍ଣ୍ଣନା କରିଛନ୍ତି କେଉଁ ଗୁଣକୁ ଅପସନ୍ ଚାରି ହେଉଛି ଠିକୁତର ସତ ଗୁଣକୁ ସତଗୁଣ ଭଜିବା ପାଇଁ କି କବି କହିଛନ୍ତି ଭଙ୍ଗା ମାଠିଆରୁ ଜଳ ସରିଯିବା ପରି କ'ଣ ସରିଯାଉଛି ବୋଲି ବର୍ଣ୍ଣିତ ଧନ ଯୌବନ ଆୟୁ ନା ବଳ ଭଙ୍ଗା ମାଠିଆରୁ ଯେପରି ଜଳ ସରିଯାଏ ସେହିପରି ମଣିଷ ଜୀବନରୁ କଣ ସରିଯାଉଛି ବୋଲି କବି ବର୍ଣ୍ଣନା କରିଛନ୍ତି କ'ଣ ଅପସନ୍ ତିନି ହେଉଛି ଠିକ ଉତ୍ତର ଆୟୁ ଭଙ୍ଗା ମାଠିଆରୁ ଜଳ ସରିଯିବା ପରି ମଣିଷ ଜୀବନରୁ ଆୟୁ ମଧ୍ୟ ସରିଯାଉଛି ବୋଲି କବି ବର୍ଣ୍ଣନା କରିଛନ୍ତି ଅଶେଷ ରତ୍ନ ଧନ କ୍ଷୋମ ବସ୍ତ୍ରମାନ ଏ ଉକ୍ତିରେ କ୍ଷୋମ ବସ୍ତ୍ରର ଅର୍ଥ କ'ଣ ଉତ୍ତମ ବସ୍ତ୍ର ମୂଲ୍ୟବାନ ବସ୍ତ୍ର ଅମ୍ଳାନ ବସ୍ତ୍ର ପାଟବସ୍ତ୍ର ଅଶେଷ ରତନ ଧନ କ୍ଷୋମ ବସ୍ତ୍ରମାନ ଏହି ଉକ୍ତିରେ କ୍ଷୋମ ବସ୍ତ୍ରର ଅର୍ଥ କ'ଣ ସମସ୍ତେ ଏଇଟା ମନେ ରଖିଥାଏ ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ କ୍ଷୋମ ବସ୍ତ୍ରର ଅର୍ଥ କ'ଣ ଅପସନ୍ ଚାରି ହେଉଛି ଠିକତର ପାଟବସ୍ତ୍ର କ୍ଷୋମ ବସ୍ତ୍ର ମାନେ ହେଉଛି ପାଟବସ୍ତ୍ର କେଉଁମାନେ ଯଜ୍ଞଶାଳାରେ ସିଦ୍ଧ କାମ ହେବ ବୋଲି କୁହାଯାଇଛି କେଉଁମାନେ ଯଜ୍ଞଶାଳାରେ ସିଦ୍ଧ କାମ ହେବ ବୋଲି କୁହାଯାଇଛି ଜନସମୁଦାୟ କାମୀ ସମୁଦାୟ ଅର୍ଥୀ ସମୁଦାୟ ମାନି ସମୁଦାୟ କେଉଁ ଅପସନ୍ଟା ଠିକ୍ ହେବ କେଉଁମାନେ ଯଜ୍ଞଶାଳାରେ ସିଦ୍ଧ କାମ ହେବ ବୋଲି କୁହାଯାଇଛି ଅପସନ୍ ତିନି ହେଉଛି ଠିକ ଉତ୍ତର ଅର୍ଥୀ ସମୁଦାୟ ଅର୍ଥୀ ସମୁଦାୟ ଏଇଟା ବୋଧେ କୋଶ୍ଚିନ୍ଟା ଟିକିଏ ଓଲଟା ଅଛି আমার গোটে তপসন্দ্রপত্র যে সিদ্ধ কাম হব জি অর্থে সমুদায় মো মানসে ভিক্ষায়ক হয়েছি উদয় কিছু সীতা কাহু কই রামচন্দ্র কণ যেত রামচন্দ্র মহাযজ্ঞ করার আয়োজন করছেন তাঁর মনে গোটে কামনা রকি সে কয়েকটি আয়োজন করছেন সেই সীতা কৌঁচ যে যে যেহেতু কি মনস্কামনাটা পূর্ণ কেত হব যেতে যে যা মারা তাকে যদি দান করা যাব সো মন তাহলে সেই কামনাটা সিদ্ধ হব যে যদি অর্থ କାମନା କରୁଛି ତାକୁ ଅର୍ଥ ଦାନ କରାଯିବା ଦରକାର ଯିଏ ବସ୍ତ୍ର କାମନା କରୁଛି ସେ ବସ୍ତ୍ର ଦାନ କରାଯିବା ଉଚିତ ଯିଏ ଧନ କାମନା କରୁଛି ତାକୁ ଧନ ଦାନ କରାଯିବା ଉଚିତ ଯିଏ ଯାହା ମାଗୁଛି ଯଦି ଆମେ ତାକୁ ସ୍ଵସ୍ତ୍ରରେ ଦାନ କରିବା ତାହେଲେ ଆମର ମଧ୍ୟ କାମନାଟା ସିଦ୍ଧ ହେବ ବୋଲି ସୀତା କହିଛନ୍ତି ସେ ସେ ଅର୍ଥ ଏଇଟା କୁହାଯାଇଛି କ'ଣ ଯେ ଅର୍ଥ ସମୁଦାୟ ଯଜ୍ଞଶାଳାରେ ସିଦ୍ଧ କାମ ହେବ ବୋଲି କୁହାଯାଇଛି ଏବେ ଦେଖିବା ଫର୍ ନମ୍ବର ପ୍ରଶ୍ନ ପୁତ୍ର ଦୁଇ ଜନନୀ ଜୀବନ କିପରି କନ୍ଦାଇ ଜାଣିଥିଲେ ରାମାୟଣ ଗାଈ ପିତାଙ୍କ ପରିଚୟ ପଚାରି ରାମଙ୍କୁ ମନେ ପକାଇ ଜନନୀଙ୍କୁ ଅମାନା ହୋଇ ପୁତ୍ର ଦୁଇ ଜନନୀଙ୍କ ଜୀବନକୁ କିପରି କନ୍ଦାଉଥିଲେ କିପରି ଅପସନ୍ ଏ କହୁଛି ଠିକର ରାମାୟଣ ଗାଇ ବିନା ତନ୍ତ୍ରୀ ସାହାଯ୍ୟ ନେଇ ରାମାୟଣ ଗାନ କରି ସେମାନେ ପୁତ୍ର ଦୁଇ ନିଜ ଜନନୀର ଜୀବନ କନ୍ଦେଇବାର ହିଁ ଜାଣିଥିଲେ ନବ ପ୍ରଣୟିନୀଙ୍କ ପ୍ରଫୁଲ୍ଲ ବଦନ ଚାହିଁ ବୈଦୀଙ୍କ କେଉଁ କଥାକୁ ସ୍ୱପ୍ନ ପ୍ରାୟ ମଣିବାକୁ କୁହାଯାଇଛି নিৰ্বাচন কথা কান্নিধ্য কথা ক্ৰণয় কথা কৃতি কথা ক' কথা কৱ প্ৰণয়ী নী প্ৰফুল্ল বদন মানে সুন্দৰ হস হচ মুখ কুই বৈদহীক কেও কথা কোনো বৈদেহী মানে সীতা কেও কথা কোনো ক' কথা কোনো অপশন তিনি হ'লে প্ৰণয় প্ৰণয়ক স্বপ্ন প্ৰায় মণিব কোৱা যায় কিন্তু সীতা হিচাপে সীতা পত্ৰ লিখু কি হচি পিগ বা ଲବକୁଶ ଆଶ୍ରମବାସିନୀ ନା ଗୌତମୀ ସୀତା ପତ୍ର ଲେଖୁଥିଲା ବେଳେ କିଏ ହସିହସି ଆସି ପହଞ୍ଚିଗଲେ କିଏ ଅପସନ୍ ଦୁଇ ହେଉଛି ଠିକୁତ୍ର ଲବକୁଶ ତାଙ୍କର ପୁତ୍ର ଦୁଇ ହିଁ ହସି ହସି ଆସି ପହଞ୍ଚିଗଲେ ଏକ ନମ୍ବରର ଶେଷ ପ୍ରଶ୍ନ ବାର୍ତ୍ତା କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆସିଛି ପାଥେୟ ବାଜିରାଉତ ଅଗ୍ନିଶିଖା ନା ପାଣ୍ଡୁଲିପି ଏହି ବାର୍ତ୍ତା କବିତାଟି କବିଙ୍କର ମାନେ ସଚି ରାଉତରାୟଙ୍କର କେଉଁ କବିତା ସଂକଳନରୁ ଆସିଅଛି କେଉଁ କବିତା ସଂକଳନରୁ ଅପସନ୍ ଚାରି ହେଉଛି ଠିକର ପାଣ୍ଡୁଲିପି ପାଣ୍ଡୁଲିପିରୁ ଆସିଅଛି ହେଲା ସରିଲା ଆମର ଦୁଇ ହଜାର ଏକୋଇଶର ସ୍ପେଶାଲ୍ ଏକ୍ଜାମ୍ର ପଚିଶଟି ଏମ୍ସି କ୍ୟୁ ଆଲୋଚନା ପରବର୍ତ୍ତୀ ଆଲୋଚନାରେ ଆମେ ଆଉ ପଚିଶଟି ମଧ୍ୟ ଏମ୍ସି କ୍ୟୁ ଆଲୋଚନା କରିଦେବା ହେଲା ପ୍ରାକ୍ଟିସ୍ ଜାରି ରଖିଥାଉ ଏମିତି ପ୍ରାକ୍ଟିସ୍ ଯଦି ଆମେ ଜାରି ରଖିବା ତାହେଲେ ଆମକୁ ବୋର୍ଡ଼ ଏକ୍ଜାମରେ କିଛି ମଧ୍ୟ ଅସୁବିଧା ହେବନି ଆମେ ଆରାମସେ ଲେଖିପାରିବା ହେଲା ଆଲୋଚନା କିପରି ଲାଗିଲା ମତାମତ ଜଣାଇବ ରହୁଛି ଧନ୍ୟବାଦ